ସମସ୍ୟାରେ ପୂର୍ବତନ ବିଧାୟକଙ୍କ ପରିବାର। ଚାଷ ଜମିକୁ ବେଆଇନ ଭାବେ ଚପର ଦଖଲ କରି ସଡ଼କ ନିର୍ମାଣ ଚାଲିଛି। ଥାନା ଟୁ କୋର୍ଟ ଧାଇଁ ଧାଇଁ ଚପଲ ଘୋରି ହୋଇଗଲାଣି, ହେଲେ ହେଉନି ସମାଧାନ। ପାରଳା ଖେମୁଣ୍ଡିର ପୂର୍ବତନ ବିଧାୟକ ସ୍ୱର୍ଗତ ତ୍ରିନାଥ ସାହୁଙ୍କ ଚାଷ ଜମିକୁ ବେଆଇନ ଭାବେ କବ୍ଜା କରି ଏକ ଘରୋଇ ଠିକା ସଂସ୍ଥା ଗାରାବନ୍ଧ ଗାଁଠାରୁ କିଞ୍ଚିଲିଙ୍ଗି ସଡ଼କ ନିର୍ମାଣ କରୁଥିବା ଅଭିଯୋଗ ହୋଇଛି। ତେବେ ଏହି ଅଭିଯୋଗ ପୂର୍ବରୁ ମଧ୍ୟ ହୋଇଥିଲା ଏବଂ ସ୍ୱର୍ଗତ ଶ୍ରୀ ସାହୁଙ୍କ ପରିବାର ଉଚ୍ଚତମ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ପରେ ଷ୍ଟେ ଅର୍ଡର ଆସିଥିଲା ଏବଂ କୋର୍ଟ ଦୁଇ ମାସ ମଧ୍ୟରେ ସମାଧାନର ବାଟ ଖୋଜିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ଏ ନିର୍ଦ୍ଦେଶ ମାନିବାର ଦୂରର କଥା। ପୂର୍ତ୍ତ ବିଭାଗର ଟେଣ୍ଡର ପାଇଁ ଏହି କାମ କରୁଥିବା ଘରୋଇ ସଂସ୍ଥା ବିନା କୌଣସି ନୋଟିସ୍ରେ ପୁଣି ଏକ କଲଭର୍ଟ ନିର୍ମାଣ କରିବା ପାଇଁ 10 ଫୁଟରୁ ଅଧିକ ଜମି ମାଡ଼ି ବସିଥିବା ସ୍ୱର୍ଗତ ଶ୍ରୀ ସାହୁଙ୍କ ପରିବାରବର୍ଗ ଅଭିଯୋଗ କରିଛନ୍ତି। ଆମର ଚାଷ ଜମିରେ ଯେଉଁଭଳି ଭାବରେ ନିର୍ମାଣ କରୁଛନ୍ତି ଏରାସ କମ୍ପାନୀ ଏବଂ ପିଡବ୍ଲ୍ୟୁଡି ଏମାନେ ଏକ୍ଜୁଟ ଇଞ୍ଜିନିୟର ସବୁ ମିଶିକି ଯେଉଁ ପ୍ରକାର ଦୁର୍ନୀତି କରୁଛନ୍ତି ଆମର ଚାଷ ଜମିରେ ବିନା ଅନୁମତିରେ, ସେମାନେ ଆମ ଚାଷ ଜମିରେ ବାରମ୍ବାର ହାଇକୋର୍ଟରେ କେସ୍ ଚାଲିକି, ହାଇକୋର୍ଟ 2019ରେ ଆମର କେସ୍ ଚାଲିଥିଲା ଏବଂ ଷ୍ଟେ ଅର୍ଡ଼ର ମଧ୍ୟ ଅଣାଯାଇଥିଲା। କାମ ବନ୍ଦ କରିଥିଲୁ ବିନା ଅନୁମତିରେ, ଆମକୁ କିଛି ଇଣ୍ଟିମେସନ୍ ଦେଇନାହାନ୍ତି ଏକ୍ଜୁଟ ଇଞ୍ଜିନିୟର ପିଡବ୍ଲ୍ୟୁଡି। ବାରମ୍ବାର ତାଙ୍କୁ କହିବା ସତ୍ତ୍ୱେ ମଧ୍ୟ ସେମାନେ ଜୋର ଜବରଦସ୍ତି ଆମ ଚାଷ ଜମିରେ, ଏବେ ଚାଷ ସମୟରେ ସେମାନେ ଡାଇଭର୍ସନ୍ ରୋଡ଼ କରୁଛନ୍ତି ମୋର ଜମିରେ, ଏବଂ ଏଇଟା ଗୋଟେ ଅନ୍ୟାୟ ଅତ୍ୟାଚାର ଆମ ପ୍ରତି, ଯେଉଁ ପ୍ରତି ଚାଷୀମାନଙ୍କ ପ୍ରତି ଅତ୍ୟାଚାର ହେଉଛି, ଅନ୍ୟାୟ ହେଉଛି। ଆଉ ଏହି କଲଭର୍ଟ ନିର୍ମାଣ କାର୍ଯ୍ୟ ଚାଷ ସମୟରେ ଆରମ୍ଭ କରାଯାଇଥିବାରୁ ଜଳ ନିଷ୍କାସନର ସମସ୍ୟା ଦେଖାଦେଉଥିବା ଶ୍ରୀ ସାହୁଙ୍କ ପରିବାରବର୍ଗ କହିଛନ୍ତି। 7 ଫୁଟ ଭିତରକୁ ମାନେ ପଟାଲେନ ଭିତରେ ପଶୁଛନ୍ତି, 7 ଫୁଟ ପଶୁଛନ୍ତି, 7 ଫୁଟ ପଶୁଛନ୍ତି। ତାପରେ ଯେଉଁ ପାଣି ଏବେ ସବୁ ମାଟି ପକାଇ ଦେଇଛନ୍ତି, ମାଟି ବ୍ଲକ୍ କରୁଛନ୍ତି, ପାଣି ଯିବାକୁ ରାସ୍ତା ନାହିଁ, କାମ ଧିମେଇ ଚାଲିଛି। ସେ କାମ ଧର ଅଧିକା ଜାଗା ଭିତରକୁ ଯାଇଛନ୍ତି, ତାଙ୍କର ଯେତେ ଯିବା କଥା ସେତିକି ଯାଇଥିଲେ ଭଲ ଥାନ୍ତା, ଅଧିକ 7 ଫୁଟ ପକାଇଛନ୍ତି, ପାଣି ଯିବାକୁ ରାସ୍ତା ନାହିଁ। ଆଉ ତାଙ୍କେ ଆମେ ତାଙ୍କୁ ଦେଖେଇଥିଲୁ, ତାଙ୍କେ ଯେଉଁଥିରେ ଆମେ ଇଚ୍ଛା ଅନୁସାରେ ଆମ ଇଚ୍ଛାରେ ତାଙ୍କୁ କରିବି ବୋଲି କହିଲେ, ଆଉ ତାଙ୍କ ମନ ଇଚ୍ଛା ତାଙ୍କୁ କରୁଛନ୍ତି ଏବେ। ତେବେ ସମ୍ପର୍କରେ ଗଜପତି ଜିଲ୍ଲା ପୂର୍ତ୍ତ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ଆମେ ପ୍ରତିକ୍ରିୟା ନେଇଥିଲୁ। ସେ କହିଛନ୍ତି କୌଣସି ଜବରଦଖଲ ହୋଇନାହିଁ ଏବଂ ଜଳ ନିଷ୍କାସନ ନେଇ ଯେଉଁ ଅଭିଯୋଗ ହୋଇଛି ତାର ସମାଧାନ ତୁରନ୍ତ କରାଯିବ। ମୁଁ ଆସିବା ପୂର୍ବରୁ ଗତ ବର୍ଷ ମାନେ ଆରାଉଣ୍ଡ 1.5 ବର୍ଷ ହୋଇଯିବ ବୋଧେ, ତାପରେ ସେତେବେଳେ କଲେକ୍ଟର ସାର୍ଙ୍କର ପରାମର୍ଶ କ୍ରମେ RI ତହସିଲଦାର ଆମ PWF ଷ୍ଟାଫ୍ ମାନେ ସବୁ ଯାଇ ଭେରିଫାଇ କରିଥିଲେ। ଭେରିଫାଇରୁ ଜଣାଗଲା ଯେ ସେ ରାସ୍ତାଟା ହେଉଛି ଗଭର୍ଣ୍ଣମେଣ୍ଟର, ସେ ପୋର୍ସନ୍ଟା ଗଭର୍ଣ୍ଣମେଣ୍ଟର, ତେଣୁ ଗଭର୍ଣ୍ଣମେଣ୍ଟ ଜାଗା ଉପରେ ଯେହେତୁ ହେଉଛି ତେଣୁ ତାଙ୍କର ସେଥିରେ କିଛି କହିବା ନାହିଁ। ତଥାପି ଯଦିଓ ସେ କେସ୍ଟା କରିଛନ୍ତି, ସେ କେସ୍ଟା ହାଇକୋର୍ଟରେ ବୋଧେ କରିଥିଲେ, ହାଇକୋର୍ଟରୁ ସେଇଟା ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟକୁ ଆସିଛି। ଏ ଲକ୍ଡାଉନ୍ ପାଇଁ ସେ ସବୁ ଆରେଞ୍ଜମେଣ୍ଟ ହୋଇଛି, ମାନେ ଯେଉଁ ରିକ୍ୱାୟାରମେଣ୍ଟ ଡାଟା ଗୁଡ଼ାକ ମାଗିଥିଲେ ସରକାରୀ ଓକିଲ ତାଙ୍କୁ ସବୁ ଦିଆହେଇଛି, ଆଉ ସେଇଟା କୋର୍ଟ ଖୋଲିଲେ ସେ ଜିନିଷଟା ତା'ର ରିପ୍ଲାଏଟା ଆସିଯିବ। ଯେଉଁ ଲଘୁଚାପଟା ହେଇଛି ଦିନେ 2 ଦିନ ପାଇଁ ସେଇଟା କମିଗଲା ପରେ ମୁଁ ଜଷ୍ଟ ନେକ୍ସଟ 8 ଦିନ ଭିତରେ ତା ସ୍ଲାବ୍ ପକାଇକରି ମୁଁ ରେଡ଼ି କରିଦେଉଛି, ରାସ୍ତାଟା ଥ୍ରୁ କରିଦେବି। ପୂର୍ବତନ ବିଧାୟକ ବଞ୍ଚିଥିଲା ବେଳେ ତାଙ୍କ ଅଞ୍ଚଳର ସବୁ ସମସ୍ୟାର ସମାଧାନ କରୁଥିଲେ, କିନ୍ତୁ ଆଜି ତାଙ୍କର ପରିବାର ନ୍ୟାୟ ପାଇଁ ବାରମ୍ବାର ଗୁହାରି ପରେ ବି ପ୍ରଶାସନ କି ବିଭାଗୀୟ କର୍ତ୍ତୃପକ୍ଷ କାହାରି ପାଖରେ ସମୟ ନାହିଁ। ଗଜପତିରୁ ଜିତେନ୍ଦ୍ର ବାରିକଙ୍କ ରିପୋର୍ଟ, ଦର୍ଗ ଷ୍ଟଟିନ୍।